ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ନା, ସ୍ୱାଗତ କରୁଛି ମୋର ଏକ ନ୍ୟୁ ରେସିପିକି। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଚୁଙ୍ଗୁଡ଼ି ଆଳୁ ଝୋଳ। ଓଡ଼ିଆ ଷ୍ଟାଇଲରେ, କମ୍ ମସଲାରେ, ସିମ୍ପଲ୍ ଉପାୟରେ ଚୁଙ୍ଗୁଡ଼ି ଆଳୁ ଝୋଳ। ଏପଟେ ତେଲ କଡ଼େଇ ବସେଇଥିଲି। ତେଲ କଡ଼େଇରେ କ'ଣ କଳା କଳା ଭାସୁଛି ଭାବିବେନି କିଛି ଅପରିଷ୍କାର ବୋଲି। ଯେହେତୁ ତେଲ କଡ଼େଇ ପକୁଡ଼ି ଛାଣିଥିଲି, ସେ ପକୁଡ଼ିର ଗୁଣ୍ଡ ଟିକେ ଭାସୁଛି। ତାପରେ ଚୁଙ୍ଗୁଡ଼ିକି ମୁଁ ଏଠି ପୁରା ଭଲସେ ଚୋପା ଛଡ଼େଇ ନେଇଥିଲି। ଆପଣ ଚାହିଁଲେ ହାଲକା ଚୋପା ଛଡ଼େଇବେ, କାରଣ ଯେହେତୁ ଛୋଟ ପିଲା ଘରେ, ଖାଇଲା ବେଳେ ପ୍ରୋବ୍ଲେମ୍ କରିବେ ବୋଲି ମୁଁ ପୁରା ଚୋପା ଛଡ଼େଇକି ନେଇଯାଇଥିଲି। ଚୋପା ଚୁଙ୍ଗୁଡ଼ି ଡାଳି ପକାଇ ସାରିଲା ପରେ ଲୁଣ ଆଉ ହଳଦୀ ପକାଇ ଚୁଙ୍ଗୁଡ଼ିକି ଭାଜିଦେବେ। ହଁ, ଚୁଙ୍ଗୁଡ଼ିକି ହାଲକା ଭାଜିବେ, ବେଶୀ କଡ଼ା କରି ଭାଜିବେନି, ଯାହାଦ୍ୱାରା ଚୁଙ୍ଗୁଡ଼ି ପୁରା ଟାଣ ହେଇଯିବ। ଖାଇଲା ବେଳେ ଚୁଙ୍ଗୁଡ଼ି ଗୁଡ଼ା ପୁରା ଦଉଡ଼ିଆ ଦଉଡ଼ିଆ ଲାଗିବ, ଟେଷ୍ଟ ଭଲ ଆସିବନି। ତାପରେ ଚୁଙ୍ଗୁଡ଼ିକି ଭାଜିକି କାଢ଼ି ସାରିଲା ପରେ ଏପଟେ ତେଲ କଡ଼େଇ ବସେଇଦେଲି। ତେଲ କଡ଼େଇରେ ପୁଣି ଆଳୁ ପକାଇଦେଲି। ଆମେ ତ ଓଡ଼ିଆ, ଆମର ଆଳୁ ନ ପକାଇଲେ ହେବନି। ତାପରେ ଆଳୁରେ ଲୁଣ ହଳଦୀ ପକାଇ ଘୋଡ଼େଇ ଘୋଡ଼େଇ ଆରାମସେ ଲାଲ ଲାଲ କରି ଭାଜିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ କରି ଭାଜି ଦେଇଛି। ତାପରେ ଚୁଙ୍ଗୁଡ଼ି ଭାଜି, ଆଳୁ ଭାଜି ସାରିଲା ପରେ ଏପଟେ ମସଲାରେ ଦେଖନ୍ତୁ, ଫାଳେ ପିଆଜ, ଅଦା, 2 ଇଞ୍ଚର ଅଦା ହେବ, 15-20 କୁଲା ରସୁଣ, ତାକୁ ନେଇଗଲି। ନେଇସାରିଲା ପରେ ଏପଟେ ତେଲ କଡ଼େଇ ବସେଇଦେଲି। ତେଲ କଡ଼େଇ ବସେଇ ସାରିଲା ପରେ ଫାଳେ ପିଆଜ ତ ମସଲାରେ ନେଇଯାଇଥିଲି, ଆଉ ଫାଳେ ପିଆଜକୁ ଏଠି ଚୁନ ଚୁନ କରି କାଟିକି ନେଇଗଲି। ତାପରେ ଗ୍ୟାସ୍କୁ ସିମ୍ କରିଦେଇ କଲର୍ ପାଇଁ ଲୁଣ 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 ଟିକେ, ହଳଦୀ, ଲଙ୍କା ଗୁଣ୍ଡ ସବୁ ଏଠି ଆଡ଼୍ କରିଦେଲି। ତାପରେ ଆଡ଼୍ କରିସାରିଲା ପରେ ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ, ଯେଉଁ ପିଆଜର ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲେ ତାକୁ ଟିକେ କଷି ସାରିଲା ପରେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିଦେଲି। ଏଠି ବେଳେ ଆଉ ଟିକେ ଲୁଣ ଯଦି ପକାଇବାର ଥିବ ପକାଇଦେବେ, କାରଣ ଟମାଟୋ ଜଲ୍ଦି ସିଝିଯିବ। ତାପରେ ଏଠି ମସଲା ପୁରା ରେଡ଼ି ହେଇଗଲା। ତାପରେ ଭାଜି ରଖିଥିବା ଚୁଙ୍ଗୁଡ଼ି ଆଉ ଆଳୁକୁ ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଭଲସେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ ଭଲସେ ଏମିତି ଟିକେ ଗୋଳେଇବେ, କାରଣ ଚୁଙ୍ଗୁଡ଼ି ପଡ଼ିଲା ପରେ ତଳେ ଲାଗିଯିବ ନା। ଭଲସେ ଗୋଳେଇ ଗୋଳେଇକି ଟିକେ କଷିଦେବେ। କଷି ସାରିଲା ପରେ ଏପଟେ ରେଡ଼ି ହେଇଗଲା। ସେପଟେ ମୁଁ ଗରମ ପାଣି ବସେଇ ଦେଇଥିଲି ଗୋଟେ ବର୍ତ୍ତନରେ। ଯେହେତୁ ମୋତେ ଝୋଳ କରିବାର ଅଛି, ଭଲସେ ବେଶୀକା ଟିକେ ମୁଁ ପାଣି ଦେଇ ଦେଇଥିଲି। ହଁ, ଚାରିପଟେ ଯେଉଁ ମସଲା ମସଲି ଲାଗିଥିଲା, ସବୁ ସବୁ ଏପଟେ ସବୁ ମିଶେଇ ମାସେଇ ଦେଲି। ଏମିତି ଦେଖନ୍ତୁ, କଲର୍ କେତେ ବଢ଼ିଆ ସୁନ୍ଦର କଲର୍ ହେଇଯାଉଛି, କଲର୍ ଆସିଛି। ବିନା ମାନେ ସେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ତେଲରେ ପକାଇଦେବେ ଯେ କଲର୍ଟା ଆପେ ପଳେଇ ଆସିବ। ତାପରେ ଏପଟେ ଲୁଣରେ ଟିକେ ଟେଷ୍ଟ କରିଦେବେ। ଲୁଣ ଯଦି ଟିକେ କମ୍ ଥିବ, ଲୁଣ ମୋର ବି ଟିକେ କମ୍ ଥିଲା, ମୁଁ ଏଠି ଦେଖନ୍ତୁ ଟିକେ ଲୁଣ ବି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଗୋଳେଇ ଗାଳେଇ ଦେଇ ତାକୁ ପୁଣି ଟିକେ ଘୋଡ଼େଇ ଦେବେ। ଯେହେତୁ ସିଝି, ସବୁ ତ ସିଝି ଯାଇଥିଲା, ଆଉ ଅଳ୍ପ ଅଳ୍ପ ସିଝିବାର ଟିକେ ଥିଲା, ତେଣୁକରି ତାକୁ ଘୋଡ଼େଇ ଦେବେ। ଏଠି ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ଆଳୁ ଝୋଳ। ଏଠି ଆଳୁ ବି ବଢ଼ିଆ ଭାବରେ ସିଝିଯାଇଛି, ଝୋଳ ବି ଠିକ୍ ପରିମାଣକୁ ପଳେଇ ଆସିଛି। ଆଉ ଏବେ ଟିକେ ଗରମ ମସଲା ପକାଇ ଦେଇ, ଆଉ ଯଦି ଧଣିଆ ପତ୍ର ଥିବ ଆପଣଙ୍କ ପାଖରେ, ଧଣିଆ ପତ୍ର ମଧ୍ୟ ଟିକେ ଆଡ଼୍ କରିଦେବେ। ଯେହେତୁ ମୋ ପାଖରେ ଧଣିଆ ପତ୍ର ନଥିଲା, ମୁଁ ସେ ଗରମ ଗରମ ମସଲା ଟିକେ ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଏଠି ପୁରା ଗରମା ଗରମ ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ରେଡ଼ି ହେଇଗଲା। ସିମ୍ପଲ୍ ଉପାୟରେ, କମ୍ ମସଲାରେ, ସହଜରେ ପୁରା ଦେଖନ୍ତୁ ଚୁଙ୍ଗୁଡ଼ି ଆଳୁ ଝୋଳ ବନେଇଦେଲି। ଆକୁ ଭାତ, ରୁଟି ଯାହା ସହିତ ବି ଆପଣ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।